ଆଦରର ପିଲାମାନେ ଓଡ଼ିଶା ସରକାରଙ୍କ ଗଣଶିକ୍ଷା ବିଭାଗ ତଥା ଓସେପାଙ୍କ ଦ୍ୱାରା ପ୍ରାୟୋଜିତ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ଶିକ୍ଷା ଦର୍ପଣରେ ଆଜିର ଭାଷା ଶିକ୍ଷଣ କାର୍ଯ୍ୟକ୍ରମରେ ମୁଁ ଷଷ୍ଠ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରୁଛି ପିଲାମାନେ ଆଜିର ପାଠପଢ଼ା ଆରମ୍ଭ ପୂର୍ବରୁ ମୁଁ ତୁମକୁ ଗୋଟିଏ ଗପଟିଏ କହିବି ସୁନ୍ଦର ଗପଟିଏ ଶୁଣିବା ନା ଠିକ୍ ଅଛି ପିଣ୍ଟୁ ବୋଲି ପିଲାଟିଏ ସେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିଲା দিনে সে বিদ্যালয় যাওয়া সময় বাটরে দেখা মা আসি বসি রাস্তাগড়ে পুয়টি কাঁদুচি মা পাখে মা বিপায় বলে জনা পড়ুটা পিটু সেইটি অটকি যাই তা পচার মাউসী আপনার পুয়ার কোণ হয়েছে সে কে কান্দুচি মা জনক বি কান্দি পকাইলে কে পুয়ের এই গলা বাত্যারে মোর ঘর দ্বারা সবু ভাঙ্গি যাই মোর। পরিবার মধ্য কেহি নাহান্তে ম এই পটিকু ধরে জী্বন বঞ্চেই বা পাই এর্কো চাল কাম খজবা পাই। দুই দিন েলাকিন কিন্তু কি ছবে কাম পায়নি তেন পুয়াটি ভোগ করে আউটপর্থ হয়েছে। মুকো খাই বাকো মুঠে দেই পারুনি। পিন্টুর মন খুব দুখিত হেলা দুখরে ভড় গলা। সেঠি অ স্কুল ক নজ আপাই নিস্পতি নেই মা ও প দুইংক সাঙ্গে ধররি তা হরক ফেরে আছিল। ମାଙ୍କ ଆଗରେ ସବୁ କଥା କହିଲା ମାଆ ଶୁଣି ପିଣ୍ଟୁ ଉପରେ ବହୁତ ଖୁସି ହେଲେ ତାକୁ ସାଙ୍ଗରେ ନେଇ ଆସିଥିବାରୁ ସେମାନଙ୍କୁ ସେଇ ମାଆ ପୁଅ ଦୁଇ ଜଣଙ୍କୁ ତାପରେ ତାଙ୍କ ଘରେ ସେଦିନ ରହିଲା ତାପରେ ଦିନ ପିଣ୍ଟୁ ସେଇ ପୁଅଟିକୁ ସାଙ୍ଗରେ ଧରି ବିଦ୍ୟାଳୟକୁ ଗଲା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତା ବିଷୟରେ ସବୁ କଥା କହିଲା ସେମାନେ ମଧ୍ୟ ଖୁବ୍ ଖୁସି ହୋଇଗଲେ ପିଣ୍ଟୁର ଏଇ କାର୍ଯ୍ୟ ପାଇଁ ଆଉ ସେମାନେ କୌଣସି ଅର୍ଥ ନ ନେଇ ପିଲାଟିକୁ विद्यालयर नाम लेखैदेले ए विद्यार रही पाठ पढिबार सुझो देले ए पाटि मािन्टुर बापामा पिन्टु आउँ पाटि खुब साङले दुहेँ भाइ भाइ परि चलिसिगले दुहे परम पिला आच्छा पिल से दुए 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 के बन्धु है गले दुह दुहको त केही काहा नै पाटि दुख समय ପିଣ୍ଟୁ ସେମାନଙ୍କୁ ସାହାଯ୍ୟ କରିଥିଲା ତାଙ୍କର ଉପକାର କରିଥିଲା ତେଣୁ ସେ ତାଙ୍କର ବନ୍ଧୁ ହୋଇଗଲେ ତେଣୁ ବନ୍ଧୁ ତ ନିଶ୍ଚିତ ଭାବେ ଜଣେ ବନ୍ଧୁର ଉପକାର ହିଁ କରିବ ମଙ୍ଗଳ ଚିନ୍ତା ହିଁ କରିବ ତୃତୀୟ ଶ୍ରେଣୀରେ ତୁମେମାନେ ପୁଣି ସେମାନେ ହସିଲେ ଗପଟିଏ ଶ୍ରେଣୀ ଜାଣି ପଢ଼ିଥିଲ ସେଥିରେ କେମିତି ପରିସ୍ଥିତି ଚାପରେ ବନ୍ଧୁ ଦୁହେଁ ପରସ୍ପରଠାରୁ ଦୂରେଇ ଯାଇଥିଲେ ମଧ୍ୟ ପୁଣି ପରିସ୍ଥିତିରେ ସେହି ପରିସ୍ଥିତିରେ ପଡ଼ି ନିଜର ଶତ୍ରୁତାକୁ ଭୁଲି ଯାଇଥିଲେ সে শত্রু হয়ে নার চাপে পরস্পর ঠু অলগা হয়ে যাই তেণু বন্ধুটি কেবি জন বন্ধু ঠার দূরে রইপার না আচ্ছা সেইপর এই পৃথিবী এই সৃষ্টিরে আমি সমস্ত যেতে জীবজগত রয়েছে পরস্পর উপরে নির্ভর করে চলুচে কে কাহি দ্বারা প্রভাবিত হচ্ছে কী না কাহি দ্বারা নির্ভর কাহি উপরে নির্ভরশীল হয়ে চলুে আচ্ছা পিলা মানে কপটি শুণিল

ସେସବୁ ମଧ୍ୟ କିଏ ଯୋଗାଇଥାଏ ହଁ ବୃକ୍ଷଲତା ହିଁ ଯୋଗାଇଥାନ୍ତି ଆଉ ବସ୍ତ୍ର ଆମେ ନିଜେ ପରିଧାନ କରିବା ପାଇଁ ବା ପିନ୍ଧିବା ପାଇଁ ଯେଉଁ ବସ୍ତ୍ର ଆବଶ୍ୟକ କରିଥାଉ ତାହା ବି ବୃକ୍ଷଲତା ହିଁ ଯୋଗାଇଥାନ୍ତି ତା ଛଡ଼ା ତୁମେମାନେ ବିଜ୍ଞାନରେ ପଢ଼ିଥିବ ବୃକ୍ଷଲତା ଆମର ଆହୁରି କେତେ ଉପକାର କରିଥାନ୍ତି ଯେମିତିକି ପରିବେଶର ସନ୍ତୁଳନ ରକ୍ଷା କରିବା ତାପମାତ୍ରା সন্তুন রক্ষা করা বৃষ্টিপাত করা অম্লজান যোগাইবা এমতি অনেক কিছু তাহলে কহিল দেখি বৃক্ষলতা কোণ আমার বন্ধু নহঁতি তা ছাডি কো আমি বঞ্চার নাহ না তাহলে কোণ কু বৃক্ষলতা আমার বন্ধু না না ঠিক কমানে আম বন্ধু তাহলে আজ আমি তোমার সাথে বইর সেইভাবে এক বিষয়টি পড়া যার না হচ্ছে বৃক্ষলতা আমার বন্ধু ପଢ଼ିବା ପୂର୍ବରୁ ଏହି ବିଷୟଟିକୁ ଯିଏ ତୁମ ପାଇଁ ଲେଖିଛନ୍ତି ତାଙ୍କ ବିଷୟରେ ଟିକେ ଜାଣିଦେବା ଲେଖକ ହେଉଛନ୍ତି ଡକ୍ଟର ଜଗନ୍ନାଥ ମହାନ୍ତି ତାଙ୍କର ଯାହାର ଜୀବନକାଳ ଉଣେଇଶହ ସଇଁତିରିଶରୁ ଦୁଇହଜାର ଏଗାର ମଧ୍ୟରେ ସୀମାବଧ ଥିଲା ଏହି ପ୍ରବନ୍ଧର ଲେଖକ ଡକ୍ଟର ଜଗନ୍ନାଥ ମହାନ୍ତି ପୁରୀ ଜିଲ୍ଲାର ଗୋପ ଥାନା ଅନ୍ତର୍ଗତ ଜଙ୍ଗଲପୁରୀ ଗ୍ରାମରେ ଉଣେଇଶହ ସଇଁତିରିଶ ମସିହାରେ ଜନ୍ମଗ୍ରହଣ କରିଥିଲେ ଆଧୁନିକ ଯୁଗର ଶିଶୁ ସାହିତ୍ୟ ଲେଖକ ଭାବେ ସେ ସୁପରିଚିତ ଉଚ୍ଚଶିକ୍ଷା ବିଭାଗର ପ୍ରଫେସର ଭାବେ ସେ ତାଙ୍କର ଦକ୍ଷତାର ପରିଚୟ ମଧ୍ୟ ଦେଇଥିଲେ ଶଦର କୁହୁକ ଓ ଆଲୁଅର ଲୁଚକାଳି ପୁସ୍ତକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହେବା ସହ ପୁସ୍ତକ ଦରିଆ ଅଜାର ମଜା ଦୁନିଆ ପାଇଁ ସେ ଜାତୀୟ ପୁରସ୍କାର ଲାଭ କରିଛନ୍ତି ଏହି ସଫଳ ବ୍ୟକ୍ତିଙ୍କ ଜୀବନର ଅବସାନ ଘଟିଥିଲା ଦୁଇହଜାର ଏଗାର ମସିହାରେ

ଜୀବଜଗତ ବିଶେଷ କରି ମାନବ ସମାଜର ସ୍ଥିତି ଅସମ୍ଭବ ସମ୍ପ୍ରତି ଦ୍ରୁତ ଜଙ୍ଗଲ କ୍ଷୟ ହେତୁ ସମଗ୍ର ସୃଷ୍ଟି ଏକ ବିପଜନକ ପରିସ୍ଥିତି ଆଡ଼କୁ ଗତି କରୁଛି ଏହିଭଳି ଏକ ସଙ୍କଟମୟ ସ୍ଥିତିକୁ ଲକ୍ଷ୍ୟ କରି ଲେଖକ ବୃକ୍ଷଲତା ଆମର ବନ୍ଧୁ ପ୍ରବନ୍ଧ ମାଧ୍ୟମରେ ସମାଜକୁ ଏକ ସତର୍କ ସୂଚନା ଦେବା ସହ ସେମାନଙ୍କର ଆବଶ୍ୟକତା ସମ୍ବନ୍ଧରେ ସଚେତନ କରିବାକୁ ଚେଷ୍ଟା କରିଛନ୍ତି ଏବେ ତ ବିଷୟର ପୃଷ୍ଠଭୂମି ଜାଣିଲା ଏବେ ତାହେଲେ ଆସ ବିଷୟଟିର କିଛି ଅନୁଚ୍ଛେଦ ପାଠ କରିବା ଏବଂ ତାକୁ ବୁଝିବା ତୁମେ ତୁମ ସାହିତ୍ୟ ବହିର ଏକସ୍ତରୀ ପୃଷ୍ଠାକୁ ଖୋଲ ସୁନ୍ଦର ଶ୍ୟାମଳ ଅରଣ୍ୟ ତା ମଧ୍ୟରେ ପବିତ୍ର ଋଷି ଆଶ୍ରମ ଶିଷ୍ୟମାନେ ଅଧ୍ୟୟନରତା ସେମାନଙ୍କର ଶିକ୍ଷା କେବଳ ପୁସ୍ତକ ପଠନ ମଧ୍ୟରେ ସୀମିତ ନୁହେଁ ଉଦ୍ୟାନ କର୍ମ ଗୋସେବା କୃଷି କାର୍ଯ୍ୟ ରନ୍ଧନ ସମ୍ବିଧ ସଂଗ୍ରହ ଇତ୍ୟାଦି ମଧ୍ୟ ଏହି ଶିକ୍ଷାର ଅନ୍ତର୍ଭୁକ୍ତ ଏକଦା ଗୁରୁ ଶିଷ୍ୟମାନଙ୍କୁ ପରୀକ୍ଷା କରିବାକୁ ସ୍ଥିର କଲେ ସେ ଆଖପାଖରେ ଥିବା ବୃକ୍ଷଲତା ଗୁଡ଼ିକୁ ଦେଖି ଆସିବା ପାଇଁ ସେମାନଙ୍କୁ ପଠାଇଲେ ଏବଂ କେଉଁ ବୃକ୍ଷ ବା ଲତାଟି ମନୁଷ୍ୟର ଉପକାରରେ ଆସୁନାହିଁ ତାହା ଜଣାଇବା ପାଇଁ ନିର୍ଦ୍ଦେଶ ଦେଲେ ଶିଷ୍ୟମାନେ ନିଜ ନିଜ କାର୍ଯ୍ୟରେ ଲାଗିଗଲେ ବୃକ୍ଷଲତାମାନଙ୍କର ଗୁଣ ଦୋଷ ଅନୁଧ୍ୟାନ କଲେ କେତେଦିନ ପରେ ସେମାନେ ଫେରିଆସି କେଉଁ ଗଛ ଦରକାରୀ ଓ କେଉଁ ଗଛ ଅଦରକାରୀ ତାହା ଗୁରୁଙ୍କୁ ଜଣାଇଲେ କିନ୍ତୁ ଜଣେ ଶିଷ୍ୟଙ୍କର ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରିବାରେ ବିଳମ୍ବ ହେଲା ସେତେବେଳେ ଦୀର୍ଘ ଏକ ବର୍ଷ ଅତୀତ ହୋଇଯାଇଥାଏ ସେ ଆସି କହିଲେ ଗୁରୁଦେବ ମୁଁ କେତେ ଗାଁ ଗଣ୍ଡା ବଣ ଜଙ୍ଗଲ ଓ ପାହାଡ଼ ପର୍ବତ ବୁଲିଲି କେଉଁଠି ଗୋଟିଏ ହେଲେ ଅଦରକାରୀ ଗଛ ବା ଲତା ଦେଖିଲି ନାହିଁ ପ୍ରତ୍ୟେକ ଗଛଲତାର ଉପକାରିତା ଅଛି प्रत्येक उद्विद र औषधीय गुण भरिरह सते जपी मनिस पशुपक्षी रोगमुक्त करी से को सुस्थ सबल गरिस्थ सब रक जन्म नै गुरु हसि हसि कहिले तुम कथा शुम अत्यंत आनन्दित तुम पाण्डित्यले गर्वित तुम शिक्षा सम्पूर्ण हुन्छ एथर तुमे को फेरी जाओ समाज समेवार मनोनिवेश गरी शिष्य जनक हेर्ने चरक ପରବର୍ତ୍ତୀ ଜୀବନରେ ସେ ଜଣେ ଚିକିତ୍ସା ବିଜ୍ଞାନୀ ଭାବରେ ସୁପ୍ରତିଷ୍ଠିତ ହୋଇଥିଲେ ତାଙ୍କ ରଚିତ ଶାସ୍ତ୍ରଟିର ନାମ ଚରକ ସଂହିତା ବୃକ୍ଷଲତା ମନୁଷ୍ୟର ଏକାନ୍ତ ଉପକାରୀ ବନ୍ଧୁ ପୁରାଣରେ ବର୍ଣ୍ଣିତ ଅଛି ଯେ ସୁସନ୍ତାନମାନଙ୍କୁ ଜନ୍ମ ଦେବାଠାରୁ ବୃକ୍ଷରୋପଣ ଅଧିକ ପୁଣ୍ୟ କାର୍ଯ୍ୟ ଏହି କାରଣରୁ ପୂର୍ବେ ବୃକ୍ଷରୋପଣ କରି ଲୋକେ ଆନନ୍ଦ ଲାଭ କରୁଥିଲେ

କେବଳ ପୁସ୍ତକ ପଠନ ମଧ୍ୟରେ ସୀମିତ ନୁହେଁ ଉଦ୍ୟାନ କର୍ମ ଗୋସେବା କୃଷିକାର୍ଯ୍ୟ ରନ୍ଧନ ସମିଧ ସଂଗ୍ରହ ଇତ୍ୟାଦି ମଧ୍ୟ ଏହି ଶିକ୍ଷାର ଅନ୍ତର୍ଭୁକ୍ତ ପିଲାମାନେ ଏଇଠି ଲେଖକ ପୂର୍ବ ପ୍ରାଚୀନ ସମୟର ଶିକ୍ଷା ବ୍ୟବସ୍ଥା ବିଷୟରେ ଟିକେ ଆଲୋକପାତ କରିଛନ୍ତି ବିଷୟରେ ଟିକିଏ ଆଲୋଚନା କରିଛନ୍ତି ପୂର୍ବ କାଳରେ ପିଲା ତୁମେ ବର୍ତ୍ତମାନ ପାଠ ପଢ଼ିବା ସମୟ ଉପସ୍ଥିତ ହେଲେ ତୁମର ବାପା ମାମାନେ करी तुमको घर पाखेर अङ्गनवाडी केन्द्र किम्बा प्राथमिक विद्यालय र नाम लेखाइदेन् नुहे कि तुमेस निर्धारित समय र विद्यालयको जाउछ सठी पाठ पढासारि विद्यालय कार्य समाप्त हावापरे तुम घर को फेरी आसु हि नै तम बामा पाख्या रहि निज घर रह पढेको छ गाँह हे बाह्र हौ सबुटे समान व्यवस्था नुहे कति पहिला পূর্বকালে এপরি নবকাড় পাটিএ যেতবে পাটির যেতবে পাঠ পড়া বয়স উপনীত হুয়ে সেতবে তার পিতা তাকে নিয়ে গুরুকূল আশ্রম ছাড়ি দিকে গুরুকূল আশ্রম কো জ পিলা মানে পূর্ব মুনি ঋষি মানে জঙ্গল মধ্যে নিজের আশ্রম প্রতিষ্ঠা করে সেইটি রং সমাজ শিক্ষা ব্যবস্থার দায়িত্ব সেতবে সে ଦାୟିତ୍ୱ ଅର୍ପଣ କରାଯାଇଥିଲା ତେଣୁ ବାପା ମା'ମାନେ ସେଇ ଗୁରୁକୁଳ ଆଶ୍ରମରେ ନେଇକି ପିଲାଟିକୁ ଛାଡ଼ିଦିଅନ୍ତି ସେହିଦିନଠାରୁ ପିଲାଟିର ଶିକ୍ଷା ସମାପ୍ତ ହେବା ପର୍ଯ୍ୟନ୍ତ ସେ ସେଇଠି ହିଁ ରହିଥାଏ ତେଣୁ ସେହିଦିନଠାରୁ ତା'ର ସମସ୍ତ ଦାୟିତ୍ୱ ସେଇ ମୁନି ଋଷିମାନଙ୍କ ଉପରେ ବା ତତ୍କାଳୀନ ଗୁରୁମାନଙ୍କ ଉପରେ ପଡ଼ିଥିଲା ବ୍ୟସ୍ତ ଥାଏ ସେ ତେଣୁ ପିଲାର ସର୍ବତମୁଖୀ ବିକାଶ କରିବା ସହ ପିଲାଟି କେବେ परि भा एक पूर्ण जीवनजनै समर्थ हो समस्त व्यवस्था गरि पहिला तमे म एउटा तमर पाठ पढा सरले घर को फेरी आसु कि सही अरण्यबरे ठा स्वच्छ निर्मल वातावरण समा खूब प्रभावित कर शिक्षा ग्रहण सहित अनेक जिनिस से वृक्षलता विषयले जाने परिवेश विषय जाने एकता गुरु शिष्य को परीक्षा मनको को स्थिर कले पहि तमे परीक्षा दौच गोटे श्रेणी श्रेणीहरू अन्य को उत्तीर्ण हुने तुमे कि प्रश्न र उत्तर निज खातार लेखिदियो आउँछ देखिसै प्रश्न र उत्तर देखी शिक्षक निर्धारण कति के उमने? ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ ନୁହେଁ କିନ୍ତୁ ସେତେବେଳେ ମଧ୍ୟ ପିଲାମାନଙ୍କର ଶିଷ୍ୟମାନଙ୍କର ପରୀକ୍ଷା ନେଉଥିଲେ ଗୁରୁ କିନ୍ତୁ ବର୍ତ୍ତମାନର ଶିକ୍ଷା ପରୀକ୍ଷା ଭଳି ନୁହେଁ ସେ ଯେଉଁ ଜ୍ଞାନ ଦେଉଥିଲେ ତାକୁ ବାସ୍ତବ ଜୀବନରେ ପିଲାମାନେ ବା ଶିଷ୍ୟମାନେ କେତେ ଦୂର ପ୍ରୟୋଗ କରିବାକୁ ସମର୍ଥ ହେଉଥିଲେ ତାହାର ପରୀକ୍ଷା ନେଉଥିଲେ ସେ ଏହି ଅନୁଚ୍ଛେଦରେ ଲେଖକ ସେହିଭଳି ଏକ ଗୁରୁ ଆଶ୍ରମର କଥା ବର୍ଣ୍ଣନା କରିଛନ୍ତି

সেই বৃক্ষ বা লতাটি মানুষের উপকারে আসুনা পিলা মানে দেখ এটি গুরুকূল আশ্রম কমিটি চিত্র প্রদর্শন করা শিষ্য মানে কেমিটি এক স্বচ্ছ মুক্ত বাণ্ডে রয়ে শিক্ষা লাভ করু শিষ্য মানে নিজ নিজ কাজে লাগিগলে বৃক্ষ লতাকর গুণ দোষ অনুধান কলে কেদিন পরে সে ফ କେଉଁ ଗଛ ଦରକାରୀ ଓ କେଉଁ ଗଛ ଅଦରକାରୀ ତାହା ଗୁରୁଙ୍କୁ ଜଣାଇଲେ ପିଲାମାନେ ସେତେବେଳରେ ଛାତ୍ରମାନେ ଯେପରି ନିଷ୍ଠାପର ଯେପରି ଉଦ୍ୟମୀ ଥିଲେ ସେହିପରି ଆଜ୍ଞାକାରୀ ମଧ୍ୟ ଥିଲେ ଗୁରୁମାନଙ୍କର ଆଦେଶ ବା ନିର୍ଦ୍ଦେଶକୁ ଜୀବନ ଦେଇ ପାଳନ କରିବାକୁ ସେମାନେ ସେମାନଙ୍କର ପରମ ଧର୍ମ ବା ପରମ କର୍ତ୍ତବ୍ୟ ବୋଲି ମନେ କରୁଥିଲେ ତେଣୁ ଗୁରୁଙ୍କର ନିର୍ଦ୍ଦେଶ ପାଇବା ମାତ୍ରକେ

म के गंडा बण जंगल पाहाड पर्वत बुलि केही गोटे अदरकारी गछ बा लता देखिना नै पहिला समस्त शिष्य अनुदान कि केही वृक्ष लतादरकारी आउ दरकारी तार एक तालिका प्रस्तुत कले त सिद्धान्त अनुसार पहिला अनुभव कले अनुभव को एक तालिका प्रस्तुत गरि आनि गुरुदेव निकटर प्रदान कले କିନ୍ତୁ ତାଙ୍କ ଭିତରୁ ଜଣେ ଶିଷ୍ୟ ସେ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରିବାରେ ଅର୍ଥାତ୍ ଫେରିବାରେ ବହୁତ ବିଳମ୍ବ ହେଲା ଏମିତିକି ଦୀର୍ଘ ଏକ ବର୍ଷ ତା ଭିତରେ ବିତି ଯାଇଥିଲା ହଠାତ୍ ସେଦିନେ ଆସି କହିଲେ ଯେ ଗୁରୁଦେବ ମୁଁ କେତେ ଗାଁ ଗଣ୍ଡା ବଣ ଜଙ୍ଗଲ ଓ ପାହାଡ଼ ପର୍ବତ ବୁଲିଲି ତାମାନେ କେବଳ ସେଇ ଅଞ୍ଚଳରେ ସୀମିତ ନ ରହି ସେ ବହୁତ ଦୂରକୁ ଯାଇଛନ୍ତି ତାଙ୍କ ପରୀକ୍ଷା ନିରୀକ୍ଷା ବା ଅନୁଧ୍ୟାନ କାର୍ଯ୍ୟ କରିବାକୁ এবং সে আসি যাহা নিষ্কর্ষ সে পাই বা যা অনুভব তারা সে আসি গুরুদেব কু সেই কথা কহিলে। যে সে এপরি কোণি বৃক্ষটিয়ে বা লতা যা কি উপকারে আসু না কেউটি গোটি হলে অদরকারী গছ বা লতা দেখলে নাই। আহর টিকি অধিক তাঁকর অনুভূতি বর্ণনা করা যাই সে কে প্রত্যেক গছলতার উপকারিতা অ प्रत्येक उद्विद औषध गुण सत्य र सते जपरि पशुपक्षी को रोगमुक्त गरिस्थ सबल रक जन्म नै कहिले गुरुदेव जहा महादेखि गोटिहेलेपरि गछ पार्सुनथो तेणु म भाजी वृक्षलता मानक मते जन्म नै ए समग्र को सुस्थ सबल रकिप ଓ ରୋଗ ରୋଗ ମୁକ୍ତ ରଖିବା ପାଇଁ ଦେଖ କେମିତି ଆସି ଶିଷ୍ୟ ଜଣକ ଗୁରୁଙ୍କ ପାଖରେ କହୁଛନ୍ତି ତାଙ୍କର ସିଦ୍ଧାନ୍ତ ବିଷୟରେ ଗୁରୁ ହସି ହସି କହିଲେ ତୁମ କଥା ଶୁଣି ମୁଁ ଅତ୍ୟନ୍ତ ଆନନ୍ଦିତ ତୁମ ପାଣ୍ଡିତ୍ୟରେ ମଧ୍ୟ ଗର୍ବିତ ତୁମ ଶିକ୍ଷା ସମ୍ପୂର୍ଣ୍ଣ ହୋଇଛି ଏଥର ତୁମେ ସ୍ୱଗୃହକୁ ଫେରିଯାଅ ସମାଜସେବାରେ ମନୋନିବେଶ କର ପିଲାମାନେ শিষ্যপাই সরীক্ষার উত্তীর্ণ হয়েছি বা নি তার মাপ কটিয়ে কেবল জনে গুরু হি তো যেতবে সেই শেষ শিষ্য জনক আসি গুরুকু তাঁর সিদ্ধান্ত বিষয় কুলে সেত ভিতরে সঙ্কোচ ভাব ভরি রা সে ভাবুলে হুয়ে তো গুরু যে অদরকারী গছ বিষয় বি জনাইবাকি মুভি কৌশি গছ পাইলি না তেমন ହୁଏତ ମୁଁ ମୋ ପରୀକ୍ଷାରେ ଅସଫଳ ହୋଇଛି ଅକୃତ କାର୍ଯ୍ୟ ହୋଇଛି କିନ୍ତୁ ସେ କ'ଣ ଜାଣିଥିଲେ ଗୁରୁଙ୍କର ମାପକାଠିରେ ସେ ହିଁ ଉତ୍ତୀର୍ଣ୍ଣ ହୋଇଥିଲେ ଗୁରୁ ଖୁବ୍ ଖୁସି ହୋଇଯାଇଥିଲେ ଖୁବ୍ ସନ୍ତୁଷ୍ଟ ହୋଇଯାଇଥିଲେ କାରଣ ବୃକ୍ଷଲତା ମାନଙ୍କୁ ନେଇ ସେ ଯେଉଁ ଧାରଣା ଶିଷ୍ୟମାନଙ୍କ ମଧ୍ୟରେ ସୃଷ୍ଟି କରିବାକୁ ଚାହୁଁଥିଲେ ତାହା କେବଳ ଜଣେ ହିଁ ଶିଷ୍ୟ ମଧ୍ୟରେ ସେ ଆବିଷ୍କାର କରିଥିଲେ ତେଣୁ ନିଶ୍ଚିତ ଭାବେ ପିଲାମାନେ তুমি মানে যেতবে সফল হুও তার সবুঠার সবু অধিক খুশি আনন্দিত ও গর্বিত হয়ে থাকে তুম পিতা আইভাবে সে কহিলে কহিল তুম পাণ্ডিত্যে গর্বিত কারণ সে প্রকৃতরে সফল হয়ে কহিলে তুম শিক্ষা সম্পূর্ণ হয়েছি যেমন পরীক্ষার পিলাটি উত্তীর্ণ হল কি না সেই সিদ্ধান্ত পৌঁছান বা সেই ସମ୍ବନ୍ଧରେ ଘୋଷଣା କରିବାର ଅଧିକାର କେବଳ ଗୁରୁଙ୍କର ଥାଏ ସେହିଭଳି ଗୁରୁ ତାଙ୍କର ଶିକ୍ଷା ସମ୍ପୂର୍ଣ୍ଣ ହେବାର ଘୋଷଣା କରି ତାଙ୍କୁ ଆଶୀର୍ବାଦ ସହ ଅନୁମତି ଦେଲେ ଯେ ତୁମେମାନେ ଏବେ ତୁମେ ଏବେ ତୁମ ଘରକୁ ଫେରିଯାଅ ଆଉ ଯେଉଁ ଜ୍ଞାନ ଲାଭ କରିଛ ସେହି ଜ୍ଞାନର ପ୍ରୟୋଗ କରି ସମାଜର ସେବା କର ସମାଜ ସେବାରେ ନିଜକୁ ନିଯୁକ୍ତ କର ସେହି ଶିଷ୍ୟ ଜଣକ ହେଉଛନ୍ତି ଚରକ ପିଲାମାନେ ତୁଳସୀ ଦୁଇ ପତ୍ରରୁ ବାସେ ସେହିଭଳି ଏକ ପ୍ରଥମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସଫଳତା ଲାଭ କରିଥିବା ଶିଷ୍ୟ ଜଣକ ହେଉଛନ୍ତି ଚରକ ସେ ପରବର୍ତ୍ତୀ ଜୀବନରେ ପରବର୍ତ୍ତୀ ଜୀବନରେ ସେ ଜଣେ ଚିକିତ୍ସା ବିଜ୍ଞାନୀ ଭାବରେ ସୁପ୍ରତିଷ୍ଠିତ ହୋଇଥିଲେ

ଚିକିତ୍ସା କରିନଥିଲେ ପରବର୍ତ୍ତୀ ସମୟରେ ମଧ୍ୟ ଲୋକମାନେ ତାଙ୍କ ଜ୍ଞାନ ଦ୍ୱାରା ଉପକୃତ ହୁଅନ୍ତୁ ତାଙ୍କ ଜ୍ଞାନକୁ ବ୍ୟବହାର କରି ସମାଜ ସେବାରେ ନିୟୋଜିତ ହୁଅନ୍ତୁ ବା ସମାଜ ସେବାରେ ପ୍ରୟୋଗ କରନ୍ତୁ ସେଇଥିପାଇଁ ସେ ତାଙ୍କର ଜ୍ଞାନକୁ ଏକ ପୁସ୍ତକ ମଧ୍ୟରେ ଲିପିବଦ୍ଧ କରିଥିଲେ ଯାହା ନାଁ ହେଉଥିଲା ଯାହା ନାଁ ହେଉଛି ଚରକ ସଂହିତା ଆଜି ମଧ୍ୟ ଆମ ଚିକିତ୍ସା ଶାସ୍ତ୍ରରେ ଏହି ପୁସ୍ତକଟି ଏକ ବିଶେଷ ସ୍ଥାନ ଲାଭ କରିଛି ପିଲାମାନେ ଦେଖ ଏ ହେଉଛନ୍ତି ଚରକ ଏବଂ ତାଙ୍କ ଦ୍ୱାରା ରଚିତ ଗ୍ରନ୍ଥଟିର ନାମ ଚରକ ସଂହିତା ବୃକ୍ଷଲତା ମନୁଷ୍ୟର ଏକାନ୍ତ ଉପକାରୀ ବନ୍ଧୁ ପୁରାଣରେ ବର୍ଣ୍ଣିତ ଅଛି ଯେ ସୁସନ୍ତାନମାନଙ୍କୁ ଜନ୍ମ ଦେବାଠାରୁ ବୃକ୍ଷରୋପଣ ଅଧିକ ପୁଣ୍ୟ କାର୍ଯ୍ୟ ଏହି କାରଣରୁ ପୂର୍ବେ ବୃକ୍ଷରୋପଣ କରି ଲୋକେ ଆନନ୍ଦ ଲାଭ କରୁଥିଲେ विभिन्न पर्वपर्वाणी एपरिक दैनन्दिन जीवन वृक्षलतार पूजा एक विशिष्ट स्थान लाभ गरिरह पर्यावे लेखक वृक्षलता मुत्व विषयले वर्णना जगतर र मनुष्य समूप वर्णना देखिले যে য প্রকৃত বন্ধু সে বন্ধুর উপকার হি করে তাপরে চরক প্রমাণিত করেদেলে এমিতি কোণি বৃক্ষলতা না যে কি জীবজগতর উপকারে আসু না তাহলে কহিল পিলা মানে বৃক্ষলতা মানে বি আমার বন্ধু হলে কি না এই কারণর পূর্বে বৃক্ষরোপণ করে আনন্দ লাভ করুলে বৃক্ষরোপণ করা লোক মানে নিজের সৌভাগ্য মনে করুলে বিভিন্ন পর্পর্বাণী এপর দৈন এপরিকি দৈনন্দিন জীবনের বৃক্ষলতার পূজা এক বিশিষ্ট স্থান লাভ করেছিল বিভিন্ন পর্বপরণী রে বৃক্ষলতার পূজা কু তা অন্তর্ভুক্ত করা যাই যে লোক মানে ইচ্ছা নৃক্ষলতা মানুষ পূজা করুলে সুসন্তান মানুষ জন্ম দেওয়ার বৃক্ষরোপণ অধিক পূর্ণ কাজ বলে ভাবুলে কিন পিলা মানে যদি সন্তানটিয়ে সুসন্তান হে তে সে তার পাই। ବା ସାଇ ପଡ଼ିଶାଙ୍କ ପାଇଁ ମଙ୍ଗଳଦାୟକ ହୋଇପାରେ ବା ଉପକାର ସାଧନ କରିପାରେ କିନ୍ତୁ ଗୋଟିଏ ବୃକ୍ଷ ସାରା ସମାଜକୁ ଉପକାର ସମାଜର ଉପକାର କରିଥାଏ ସେଇଥିପାଇଁ ଲୋକମାନେ ବୃକ୍ଷରୋପଣ କରିବାକୁ ଅଧିକ ପସନ୍ଦ କରୁଥିଲେ ପିଲାମାନେ ଆମେ ତ ଅନୁଚ୍ଛେଦ ଗୁଡ଼ିକୁ ଆଲୋଚନା କଲେ ଏବେ ଆସ ଏହି ଅନୁଚ୍ଛେଦ ମଧ୍ୟରେ ଥିବା ଖ୍ରୀଷ୍ଟ ଶବ୍ଦଗୁଡ଼ିକୁ ଦେଖିନ ବା ଜାଣିନେବା ଏବେ ଚିତ୍ର ଦେଖ କେମିତି ପୂଜା କରୁଛନ୍ତି ଲୋକମାନେ ବୃକ୍ଷର ଆଉ ବୃକ୍ଷରୋପଣ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏବେ ନୂତନ ଶବ୍ଦଗୁଡ଼ିକ ସହ ପରିଚିତ ହେବା ଅଧ୍ୟୟନରତ ପାଠପଢ଼ାରେ ବ୍ୟସ୍ତ ରହିବା ଉଦ୍ୟାନ ବଗିଚା ଅନୁଧ୍ୟାନ ପରୀକ୍ଷା ନିରୀକ୍ଷା ସୀମିତ ସୀମାବଦ୍ଧ ସମିଧ ହୋମକାଠ ପ୍ରତ୍ୟାବର୍ତ୍ତନ ଫେରିବା ସ୍ୱଗୃହ ନିଜ ଘର ଏବେ ଯାହା ପଢ଼ିଲେ ତାକୁ ଟିକିଏ ସଂକ୍ଷେପରେ ବୁଝିନେବା ପୂର୍ବକାଳରେ ମୁନି ଋଷିମାନେ ଅରଣ୍ୟରେ ଥିବା ନିଜ ଆଶ୍ରମରେ ଶିଷ୍ୟମାନଙ୍କୁ ଶିକ୍ଷା ଦେଉଥିଲେ ସୁନ୍ଦର ଶ୍ୟାମଳ ବୃକ୍ଷଲତା ଘେରା ଏକ ସ୍ୱଚ୍ଛ ପରିବେଶ ମଧ୍ୟରେ ରହି ଶିଷ୍ୟମାନେ ପାଠପଢ଼ା ସହ ଚାଷ କାମ ବଗିଚା କାମ ରୋଷେଇ ଗୋରୁ ଗାଈଙ୍କ ରକ୍ଷଣାବେକ୍ଷଣ ଓ ସମିଧ ସଂଗ୍ରହ ଭଳି ବିଭିନ୍ନ କାର୍ଯ୍ୟରେ ଅଭ୍ୟସ୍ତ ହେଉଥିଲେ ଏହିଭଳି ଏକ ଗୁରୁକୁଳ ଆଶ୍ରମର ଶିକ୍ଷାର୍ଥୀମାନଙ୍କୁ ପରୀକ୍ଷା କରିବା ପାଇଁ ସେମାନଙ୍କର ଗୋରୁ ଇଚ୍ଛା କଲେ ସେ ଶିଷ୍ୟମାନଙ୍କୁ ଆଖପାଖରେ ଥିବା ବୃକ୍ଷଲତା ଗୁଡ଼ିକ ମଧ୍ୟରୁ କେଉଁଠି ମଣିଷର କାମରେ ଆସୁନାହିଁ ତାହା ଲକ୍ଷ୍ୟ କରି ଜଣାଇବାକୁ ନିର୍ଦ୍ଦେଶ ଦେଲେ ଶିଷ୍ୟମାନେ ଜଙ୍ଗଲ ସାରା ବୁଲି ବୁଲି ନିରୀକ୍ଷଣ କରିବା ପରେ ଗୁରୁଙ୍କୁ ଦରକାରୀ ଓ ଅଦରକାରୀ ବୃକ୍ଷ ସବୁର ତାଲିକା ଦେଲେ ମାତ୍ର ଜଣେ ଶିଷ୍ୟ ଦୀର୍ଘ ଏକ ବର୍ଷ ପରେ ଫେରି ସୃଷ୍ଟିରେ ଥିବା ସମସ୍ତ ବୃକ୍ଷଲତା ଗୁଡ଼ିକର ଔଷଧୀୟ ଗୁଣ ଥିବା କଥା ଗୁରୁଙ୍କୁ ଜଣାଇଲେ গুরু তাঁ উত্তর সন্তুষ্ট হওয়া সহ তা আশীর্বাদ পূর্বক নিজ ঘর ফেড়িযোগ নির্দেশ দে শিষ্য জনক হচ্ছেন চরক যিয়ে জন চিকিৎসা বিজ্ঞানী ভাবে প্রত্যাভাবসহ চরক সংগীতা নামের চিকিৎসাশাস্ত্র রচনা করে বৃক্ষ ল উপকারী বন্ধু সন্তান জন্ম দেওয়া অপেক্ষা বৃক্ষরোপণ অধিক পুণ্য কার্য বলে পুরাণের বর্ণনা করাছি ତେଣୁ ପୂର୍ବେ ଲୋକମାନେ ବୃକ୍ଷରୋପଣ କରି ଆନନ୍ଦ ଲାଭ କରୁଥିଲେ ପିଲାମାନେ ଏବେ ତୁମ ପାଇଁ କେତୋଟି ପ୍ରଶ୍ନ ଆଣିଛି ପ୍ରଶ୍ନଗୁଡ଼ିକୁ ଟିପି ନେବ ଏବଂ ଉତ୍ତର ଖାତାରେ ଉତ୍ତର କରି ତୁମ ଶିକ୍ଷୟିତ୍ରୀ ଶିକ୍ଷକଙ୍କ ମାନଙ୍କ ଠାରୁ ସଂଶୋଧନ କରିନେବ ପୂର୍ବ କାଳରେ ଶିଷ୍ୟମାନେ କେଉଁଠି ରହି ଶିକ୍ଷାଲାଭ କରୁଥିଲେ ପୁସ୍ତକ ପଠନ ବ୍ୟତୀତ ଆଉ କେଉଁ ସବୁ ବିଷୟରେ ଶିକ୍ଷାଲାଭ କରୁଥିଲେ ଗୁରୁ ଶିଷ୍ୟମାନଙ୍କୁ ବୃକ୍ଷଲତା ବିଷୟରେ କ'ଣ ଜାଣିବାକୁ ନିର୍ଦ୍ଦେଶ ଦେଇଥିଲେ चारि नम्बर प्रश्न विलम्बर फेरी शिष्यजनक गुरुङ कन् जेले प्रश्न पाँच सही शिष्य जनक किए ओ के प्रतिष्ठा लाभ गरि नम्बर प्रश्न द्वारा रचित पुस्तक र नाम कन् ए प्रश्न पूर्वकाल काहीँक वृक्षरोपण गरि आनन्द पातोटी शब्द र विपरीत शब्द दरकारी अदरकारी ଉପକାର ଅପକାର ଶୀଘ୍ର ବିଳମ୍ବ ପ୍ରତ୍ୟାବର୍ତ୍ତନ ପ୍ରତ୍ୟାଗମନ ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ଆନନ୍ଦ ନିରାନନ୍ଦ ପିଲାମାନେ ଆଜି ତ ଆମେ ବିଷୟଟିର ସାତଟି ଅନୁଚ୍ଛେଦ ପାଠ କରି ତାହାକୁ ବିଶଦ ଭାବରେ ଆଲୋଚନା କଲେ ଏବଂ ତୁମେମାନେ ଅନେକ କଥା ଶିଖିଲ ତାର ବାକି ଅଂଶ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା ଆଜି ପାଇଁ ତାହେଲେ ଏତିକି ଧନ୍ୟବାଦ